ଯଦି ପତି ପତ୍ନୀ ପବିତ୍ର ଜୀବନଯାପନ କରିବେ ନା, ସ୍ୱୟଂ ଭଗବାନ ବାଧ୍ୟ ହେଇକରି ପୁତ୍ର ରୂପେ ତାଙ୍କ ଘରେ ଜନ୍ମ ହେବେ। ବିବାହ ସଂସ୍କାର ସରିଯିବ, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ବିଚାର କରିବା ଦରକାର, ଆମେ ଶାରୀରିକ ଭାବରେ ମାନସିକ ଭାବରେ ସୁସ୍ଥ କି? ଯଦି ମାନସିକ ଭାବରେ ଆମେ ସୁସ୍ଥ, ସ୍ୱାମୀ ସ୍ତ୍ରୀ ମାନସିକ ଦୁଃଖ ନଥିବ, ପାରିବାରିକ ପରିବାର ଭିତରେ ଶାନ୍ତ ବାତାବରଣ ଥିବ, ଏଇ ଶାନ୍ତ ବାତାବରଣରେ ସ୍ୱାମୀ ସ୍ତ୍ରୀରେ ଯଦି ସମ୍ପର୍କ ରହି ଗୋଟେ ଦେବସନ୍ତାନଟି ମା ଗର୍ଭକୁ ଆସିଯିବ, ତାହେଲେ ଗୋଟେ ସଂସ୍କାରବାନ ପିଲା ଜନ୍ମ ହେବ। ଆକୁ କୁହନ୍ତି ଗର୍ଭାଧାନ ସଂସ୍କାର। ବିବାହ ସଂସ୍କାର ପରେ ପତି ପତ୍ନୀ ଚିନ୍ତା କରିବେ ନାହିଁ, ଆମର ଗୋଟିଏ ଭଗବାନ କୃଷ୍ଣ ଭଳି ପିଲା ଦରକାର, ରାମ ଭଳି ପିଲା ଦରକାର, କୃଷ୍ଣ ଭଳି ପିଲା ଦରକାର। ଭଗବାନ କୃଷ୍ଣ ଏବଂ ରୁକ୍ମିଣୀ ପ୍ରଦ୍ୟୁମ୍ନ ଭଳି ଗୋଟେ ଦେବସନ୍ତାନ ପାଇବା ପାଇଁ ହେ ମା, ହେ ସୁଧୀମଣ୍ଡଳୀ, 12 ବର୍ଷ ଗାୟତ୍ରୀ ଜପ କରିଥିଲେ, ଯାହାଫଳରେ କି ପ୍ରଦ୍ୟୁମ୍ନ ଭଳି ଗୋଟେ ଦେବସନ୍ତାନଟିଏ ତାଙ୍କର ଔରସରୁ ଜନ୍ମ ହେଇଗଲା, ଭଗବାନ କୃଷ୍ଣ ରୁକ୍ମିଣୀଙ୍କର ଔରସ। ଗର୍ଭାଧାନ ସଂସ୍କାର ଆମେ କରିବା। ଶୟନ କକ୍ଷରେ ନିଜର ଇଷ୍ଟଦେବଙ୍କର ଫଟୋ ରଖିବା, ଦୀପଟିଏ ଗୋଟେ ଜାଳିବା, ପତି ପତ୍ନୀ ବିଚାର କରିବେ। ସେଇଠି ଅଣ୍ଟା ସିଧା କରି ବସି ସୂର୍ଯ୍ୟଙ୍କର କିରଣକୁ ଧ୍ୟାନ କରି 108 ଥର ଗାୟତ୍ରୀ ମହାମନ୍ତ୍ର ଜପ କରିବେ। ଏବଂ ଏହି ସମସ୍ତ ବିଧାନ ରହିଛି ହେ ସୁଧୀମଣ୍ଡଳୀ। ସ୍ୱାମୀ ସ୍ତ୍ରୀର ପାଦ ଛୁଇଁ ନମସ୍କାର କରିବାର ବିଧାନ ରହିଛି ଶାସ୍ତ୍ର ପୁରାଣରେ। ୟା ସମୟରେ କାଳବେଳା ଦେଖିବା, ରାତ୍ର କେଉଁ ସମୟରେ କେଉଁ କାଳବେଳାରେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଇଏ ପୂଜ୍ୟ ପୂଜାକୁ ମାନିବା, ଆଉ କେଉଁ ସମୟରେ ମିଳନ ଘଟିଲେ ଦେବ ସନ୍ତାନଟି ଜନ୍ମ ହେବ, ୟାର ମଧ୍ୟ ବିଧାନ ରହିଛି। ଆକୁ କୁହାଯାଏ କ'ଣ ନା ଗର୍ଭାଧାନ ସଂସ୍କାର।